ଦେଖନ୍ତୁ ଜୟ ଜଗନ୍ନାଥ ହୋମ ଅଛି ଦେଖନ୍ତୁ ସାଙ୍ଗମାନେ ବନ୍ଧୁଗଣ ମାନେ ଦେଖନ୍ତୁ ମଙ୍ଗଳା ଓଷା ଆଜି ଆମର ହୋମ ଚାଲିଛି। 20-25 ବର୍ଷ ହେଲା ମଙ୍ଗଳା ଓଷା ହେଇ ଆସୁଛି। ଆଗକୁ ଦେଖିବା ଚାଲନ୍ତୁ କଣ ହଉଛି। କେତେ ଲୋକ ବହୁତ ସାରା ଲୋକ ଖାଉଛନ୍ତି ଦେଖନ୍ତୁ। ଏ ଛୁଆ ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ସୁଜି ପ୍ରବଳ ଦେଖନ୍ତୁ ଡାଲି ଭାତ ଖିରି ପୁରୀ ସବୁ ହେଇଯାଇଛି ଖାଉଛନ୍ତି ଲୋକମାନେ। ଚାଲୁଛି ଦେଖନ୍ତୁ ଏଠି ମଙ୍ଗଳା ଠାକୁର ଅଛନ୍ତି ଦେଖନ୍ତୁ ମା ମଙ୍ଗଳା ଭିତରେ ଅନ୍ଧାର ହେଇଛି ବର୍ତ୍ତମାନ ହୋମ କରୁଛନ୍ତି। ଆମର କକା ଖୁଡି ହୋମ କରୁଛନ୍ତି ଏପଟେ ନନା ହୋମ କରୁଛନ୍ତି ମଙ୍ଗଳା ଯଜ୍ଞ ଚାଲିଛି। ଦେଖନ୍ତୁ ନନା ଆମର ହୋମ କରୁଛନ୍ତି। ଦେଖନ୍ତୁ ଦୁଇଟି ବାଘ ମୂର୍ତ୍ତି ଦି ପଟରେ ଅଛନ୍ତି ଦେଖନ୍ତୁ ମା ମଙ୍ଗଳାଙ୍କର ନୂଆ ବାଘ ହେଇଛି ଦେଖନ୍ତୁ ବାଘ ଭଲ ଦେଖନ୍ତୁ। ଦେଖନ୍ତୁ ଭିତରେ ଠାକୁର ଦେଖନ୍ତୁ। ସାଙ୍ଗମାନେ ଭିଡ଼ିଓ ଟିକେ ସେୟାର ଲାଇକ୍ କମେଣ୍ଟ କରିବେ। ଆଜି ମଙ୍ଗଳା ଓଷା ଦେଖନ୍ତୁ ଭିଡ଼ିଓଟି ଅପଲୋଡ କରିବାକୁ
ଦେଖନ୍ତୁ ଆମ ଗାଁର କେତିକି ଲୋକ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଜୟ ଜଗନ୍ନାଥ ହୋମ ଅଛି ଦେଖନ୍ତୁ ସାଙ୍ଗମାନେ ବନ୍ଧୁଗଣ ହେଲେ ଦେଖନ୍ତୁ ମଙ୍ଗଳା ଓଷା ଆଜି ଆମର ହୋମ ଚାଲିଛି। 20-25 ବର୍ଷ ହେଲା ମଙ୍ଗଳା ଓଷା ହେଇ ଆସୁଛି। ଆଗକୁ ଦେଖିବା ଚାଲନ୍ତୁ କଣ ହଉଛି। କେତେ ଲୋକ ବହୁତ ସାରା ଲୋକ ଖାଉଛନ୍ତି ଦେଖନ୍ତୁ। ଏ ଛୁଆ ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ସୁଜି ପ୍ରବଳ ଦେଖନ୍ତୁ ଡାଲି ଭାତ ଖିରି ପୁରୀ ସବୁ ହେଇଯାଇଛି ଖାଉଛନ୍ତି ଲୋକମାନେ। ଚାଲୁଛି ଦେଖନ୍ତୁ ଏଠି ମଙ୍ଗଳା ଠାକୁର ଅଛନ୍ତି ଦେଖନ୍ତୁ ମା ମଙ୍ଗଳା ଭିତରେ ଅନ୍ଧାର ହେଇଛି ବର୍ତ୍ତମାନ ହୋମ କରୁଛନ୍ତି। ଆମର କକା ଖୁଡି ହୋମ କରୁଛନ୍ତି ଏପଟେ ନନା ହୋମ କରୁଛନ୍ତି ମଙ୍ଗଳା ଯଜ୍ଞ ଚାଲିଛି। ଏ ଦେଖନ୍ତୁ ନନା ଆମର ହୋମ କରୁଛନ୍ତି। ଦେଖନ୍ତୁ ଦୁଇଟି ବାଘ ମୂର୍ତ୍ତି ଦୁଇ ପଟରେ ଅଛନ୍ତି ଦେଖନ୍ତୁ ମା ମଙ୍ଗଳାଙ୍କର ନୂଆ ବାଘ ହେଇଛି ଦେଖନ୍ତୁ ବାଘ ଭଲ ଦେଖନ୍ତୁ। ଦେଖନ୍ତୁ ଭିତରେ ଠାକୁର ଦେଖନ୍ତୁ। ସାଙ୍ଗମାନେ ଭିଡିଓଟିକୁ ସେୟାର ଲାଇକ୍ କମେଣ୍ଟ କରିବେ। ଆଜି ମଙ୍ଗଳା ଓଷା ଦେଖନ୍ତୁ ଭିଡିଓଟି ଅପଲୋଡ କରିବାକୁ
अथासुरे पूर्वमभेक्त संख्या तथासुरे ध्यानंदे सुसेवता करोतु सानव सुवजे पुरुषपुरे सुभाने भक्तान अभिवंतुजापद कथम कथम सो घटदे तथा पुरुषमा धूर्ता कथुरे नमस्ते घटन क्रममे वहंतना सर्वात् भक्तिविनंदन मुक्तिरुवाद एवं अमृतुगान देवं पार्वती तत्वसे दुये दुये भक्त्या परंपरा नादकात्मक भगवती कृष्ण वर्णपुत्रस्य पुत्रपुत्र ଦେଖନ୍ତୁ ଆମ ଗାଁର କେତିକି ଲୋକ ଅଛନ୍ତି ଦେଖନ୍ତୁ। यात्रा विचार वांगे जगत दिति सत्पुषा सातो केतवि दत्तन्द्र कान दत्तवती जानि रत्न निर्माण को दत्ता देवाई प्रभु रत्न समातान संत धर्म से हुए और अब तो समानित को गगन चंद्रा हरे ददर चंद्र को व्यक्ति सेवा होया